ଅଛି ସେଥିରେ ହାଉସ୍ ଗଣନା କରାହେବ। ସେଥିପାଇଁ ଆପଣଙ୍କ ପାଖ ଆପଣ କିଛି ସହଯୋଗ ଚାହୁଁଛୁ କିଛି ତଥ୍ୟ ନବ ଗ୍ରହଣ କରିବ ଯେଉଁଟାକି ଦେଶ ବିକାଶରେ ସାହାଯ୍ୟ କରିବ। ଆମେ କେମିତି ଜାଣିବା ଆପଣଙ୍କୁ ठीक ठीक बढ़िया कथा कह देखते चेक करूँ किसी धन्यवाद। ଆପଣ ଘରେ ଆଜ୍ଞା କେତେ ଜଣ ରହୁଛନ୍ତି ଆଜ୍ଞା? ଆପଣ ଆସିଛନ୍ତି କାହିଁକି? ଆପଣ ଘରେ କେତେ ଜଣ? ଆମେ ଆସିଛୁ ଭାରତ ସରକାରଙ୍କ ଦ୍ୱାରା ଜନଗଣନା ହେବାର ଅଛି 2027 ମସିହାରେ। ତେଣୁ ବର୍ତ୍ତମାନ ହେଉଛି ଘର ଗଣନା ଚାଲିଛି। ସେଥିପାଇଁ ଆପଣମାନଙ୍କ ଠାରୁ କିଛି ତଥ୍ୟ ଆମେ ନେବୁ ଯେଉଁ ତଥ୍ୟ କି ଭାରତ ସରକାରଙ୍କ ଜନଗଣନାରେ ସାହାଯ୍ୟ କରିବ ଆଉ ଯେଉଁଥିପାଇଁ କି ଭବିଷ୍ୟତରେ ଯାହା ବି ଯୋଜନା ଜନହିତକାରୀ ଯୋଜନା ପ୍ରସ୍ତୁତ ହେବ ସେଥିରେ ଏହି ସବୁ ତଥ୍ୟ ଭାରତ ସରକାରଙ୍କୁ ସାହାଯ୍ୟ କରିବ। କ'ଣ ତଥ୍ୟ? ଆପଣଙ୍କ ଘରେ କିଏ କିଏ ରହୁଛନ୍ତି, ଆପଣଙ୍କ ଘର କେମିତି, ଏଇ ସବୁ ସାଧାରଣ ତଥ୍ୟ, ଅଧିକ କିଛି ନୁହଁ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆମେ ମାଗିବୁନି। ମୋର ଘରେ କ'ଣ କେତେ ଜଣ ଅଛନ୍ତି, ମୋର ଘର କେମିତି, ସେଇଟା ମୁଁ କହିଲି ଆପଣଙ୍କୁ। ଆପଣଙ୍କ ଜନଗଣନାରେ ଯେଉଁ ତଥ୍ୟ ମୁଁ କହିଲି ସେଇ ତଥ୍ୟ ଦ୍ୱାରା ଭାରତର ବିକାଶ ପାଇଁ, ଲୋକମାନଙ୍କର ୱେଲଫେୟାର ପାଇଁ, ଲୋକମାନଙ୍କର ବିକାଶ ପାଇଁ, ଲୋକମାନଙ୍କର ପରିବାରର ବିକାଶ ପାଇଁ, ତାଙ୍କର ଜୀବନ ଧାରଣ ମାନରେ ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ଯୋଜନା ଆଣୁଛନ୍ତି, ବର୍ତ୍ତମାନ ବି ଆଣୁଛନ୍ତି। ତେଣୁ ଏଇ ଯେଉଁ ଜନଗଣନା ହେବ, ଏଇ ଜନଗଣନା ଅନୁଯାୟୀ ଆପଣଙ୍କର ଜୀବନ ଧାରଣର ମାନ କେମିତି, ଆପଣଙ୍କର ଜୀବନ ଧାରଣ ମାନ ଜାଣିକି ତାର ଉନ୍ନତି ପାଇଁ ସମଗ୍ର ଦେଶ ପାଇଁ ସରକାର ଯୋଜନା ପ୍ରସ୍ତୁତ କରିବେ। ସାର୍ ଆପଣ ତ ଆସିଛନ୍ତି, ଭଲ କଥା। ମୁଁ ଜାଣିବାର ଅଛି, ମୋ ଘରକୁ ଆସିଛନ୍ତି, ମୋତେ କ'ଣ ବେନିଫିଟ୍ ହେବ? ଆପଣ କ'ଣ ବେନିଫିଟ୍ ହେବ? ଏଇଟା ସମଗ୍ର, ଏଇଟା ବ୍ୟକ୍ତିଗତ ଭାବରେ ଆପଣ ବେନିଫିଟ୍ ପାଇବେ ଯେତେବେଳେ ଯୋଜନା ପ୍ରସ୍ତୁତ ହେବ। ଏବେ ବି ଆପଣ ବେନିଫିଟ୍ ପାଉଛନ୍ତି। ଆପଣ ପାଉଥିବେ ରାସନ କାର୍ଡ଼ରେ ରେସନ ପାଉଥିବେ, ଆପଣ ଘର ପାଇଥିବେ, ଆପଣ ଅନ୍ୟ କିଛି ଯୋଜନାର ବି ବେନିଫିଟ୍ ପାଉଥିବେ। ତ ସେଇ ଯେଉଁ ଯୋଜନା ଆପଣ ପାଉଛନ୍ତି ସେଇଟା ପୂର୍ବରୁ ଯେଉଁ ଜନଗଣନା ହେଇଥିଲା 2011 ମସିହାରେ, ସେଇ ଜନଗଣନା ଅନୁଯାୟୀ ଆପଣ ବିଭିନ୍ନ ଯୋଜନାର ଲାଭ ଉଠାଉଛନ୍ତି। ସାର୍ ଏମିତି ବି ହେଇପାରେ ଆପଣ ଆସୁଛନ୍ତି ଆମ ରାସନ କାର୍ଡ଼ କାଟିବା ପାଇଁ, ଆମେ ଆପଣଙ୍କୁ ଦେଖେଇଲୁ। ଆମେ କୌଣସି ପ୍ରକାର ଅନ୍ୟ କୌଣସି ତଥ୍ୟ ଆମେ ନେବୁ ନାହିଁ। ଆମେ ଆପଣ ନିଜେ ଆମର ଆଇଡି ଦେଖିପାରିବେ। ଆମେ ଜନଗଣନା ଯେଉଁ ଭାରତ ସରକାରଙ୍କ ଜନଗଣନା ହେଉଛି ତାହାରି ଏନୁମେରେଟର ବା ଗଣନା ଅଧିକାରୀ ଭାବରେ ଆମେ ଆସନ୍ତି। କେବଳ ଆପଣଙ୍କର ସାଧାରଣ ତଥ୍ୟ ହିଁ ଆମେ ନେବୁ। ତଥ୍ୟଟା ଗୋପନୀୟ ରହିବ, ମାନେ ଆପଣଙ୍କ ବ୍ୟତୀତ ଆଉ ସରକାରଙ୍କ ବ୍ୟତୀତ କେହି ଜାଣିପାରିବେନି, ଅନ୍ୟ ଲୋକ କେହି ଜାଣିପାରିବେନି। ରାସନ କାର୍ଡ଼ ତ ସରକାର କାଟୁଛନ୍ତି, ଆଉ ଲୋକ କିଏ କାଟୁଛନ୍ତି? ରାସନ କାର୍ଡ଼ କଟିବା ନ କଟିବା ଏଟା ମାନେ ମୁଁ ଗରିବ ଲୋକ, ମୁଁ କଥା କହିଦେଇଛି, ଯେମିତି ଘରେ ରାସନ କାର୍ଡ଼ କରିଛି, ଆପଣ ଆସନ୍ତି ମୋ ଡାଟା ନେବେ, ରାସନ କାର୍ଡ଼ କାଟିବେ। ଦେଖନ୍ତୁ, ଆମେ ଯେମିତି ଆସୁଛୁ ଆପଣଙ୍କ ଘର କାମ କରାହେବ, ମାନେ ଆମେ ଯେହେତୁ ଭାରତରେ ବାସ କରୁଛନ୍ତି, ଆମେ ଭାରତର ନାଗରିକ, ଆମର ବି ଏଇଟା ଗୋଟେ ଆମ ଦେଶ। ଆମେ ଯେମିତି ଆମ ସରକାର ଠାରୁ ଆମର ଅଧିକାରକୁ ଚାହିଁବି କରୁଛନ୍ତି, ଆମେ ସରକାର ଆମ ପାଇଁ କ'ଣ କରୁଛି, ଆମେ ଯେମିତି ଆମେ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ ଯେହେତୁ ଗୋଟେ ନାଗରିକ ଭାରତର, ଭାରତ ଭୂଖଣ୍ଡରେ ଆମେ ରହୁଛନ୍ତି, ସେଥିପାଇଁ ଆମର ବି ସରକାରକୁ ତାଙ୍କ କାମରେ କିଛି ସାହାଯ୍ୟ କରିବାର ଅଛି, ଆମର କିଛି କର୍ତ୍ତବ୍ୟ ଅଛି। ଯେ କର୍ତ୍ତବ୍ୟରେ ଆମେ ସଠିକ ତଥ୍ୟ ଦେବା, ଆମେ ଜାଣିବା ଯେ ହଁ ଭାରତରେ ଆମେ ଜଣେ ନାଗରିକ। ଆମେ ଯେହେତୁ ଭାରତରେ, ଦେଖନ୍ତୁ ଆପଣଙ୍କ ପରିବାରରେ, ଆପଣଙ୍କ ପରିବାରରେ 5 ଜଣ ଅଛନ୍ତି, 5 ଜଣ ଇନକମ୍ କରୁଛନ୍ତି। ଆପଣ ଯେହେତୁ ଘରର ମୁରବୀ ହେଇଥିବେ, ଆପଣଙ୍କ କତରୁ କ'ଣ ଆପଣଙ୍କ ସାଙ୍ଗମାନେ ଆପଣଙ୍କର ତାଙ୍କ ଅଧିକାର ଆପଣଙ୍କ ଉପରେ ଚାହୁଁଛନ୍ତି, ଆପଣଙ୍କ ପ୍ରତି ବି ତାଙ୍କର କିଛି କର୍ତ୍ତବ୍ୟ ରହୁଛି କରିବା ପାଇଁ। ସେଇଥିରେ ଯେହେତୁ ଆମେ ଦେଶ ଭାରତ ଦେଶରେ ବାସ କରୁଛନ୍ତି, ଆମେ ବି ଦେଶକୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା। ଦେଲେ ବି ଡାଟା ଆପଣଙ୍କ ତଥ୍ୟ କାହାକୁ ଦିଆଯିବ ନାହିଁ। ହଉ ସାର୍, ଆପଣ ତ ସାର୍ ଅଛନ୍ତି, ବୁଝେଇଦେଲେ। ଆଉ ଆପଣଙ୍କ ଉପରେ ଭରସା କରି ଆପଣ ଯାହା ପଚାରୁଛନ୍ତି କହିବେ। ହଁ, ସେ ଭରସା ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ବି ଡାଟା ଦେଉନାହାନ୍ତି କୌଣସି କାରଣରୁ,
ତେବେ ଆପଣ ସେ ଗଣନାରୁ ବାଦ ପଡ଼ିବେ। ଆପଣ ଦେଲେ ଆପଣ ଯୋଉ ଜନଗଣନାରେ ଆପଣଙ୍କ ଘର ଗୋଟେ ରଖୁଛି ତାର ବେନିଫିଟ ଭବିଷ୍ୟତରେ ମିଳୁଛି। ଯୋଉ ଆପଣ ଘରଟି ପାଇଥିବେ ସେଟା 2011 ମସିହା ଅନୁଯାୟୀ ଆପଣଙ୍କର ସେଇ ଗଣନାରେ ଆପଣଙ୍କ ନାଁ ଅଛି, ଘର ନମ୍ବର ପାଇଛନ୍ତି, ତ ସେଇ ଅନୁଯାୟୀ ଆପଣଙ୍କୁ ଘର ମଧ୍ୟ ପ୍ରୋଭାଇଡ କରାଯାଇଛି ସରକାରଙ୍କ ତରଫରୁ। ଯଦି ଆପଣ ବର୍ତ୍ତମାନ ଡାଟା ନ ଦେବେ ତାହେଲେ ଆପଣଙ୍କ ନାଁ ରହିବ ନାହିଁ। ସେଥିପାଇଁ ଆପଣ ହିଁ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ। ଆମେ ଯୋଉ ଦେଖୁଛୁ ଆପଣଙ୍କର ଘରଟା ଯୋଉଟା ତିଆରି ହେଇଛି ସବୁ ତ ସେଇଟା ତିଆରି ହେଇଛି। ଆପଣଙ୍କ ଘରେ ଆପଣ ରହୁଛନ୍ତି ନା ଉପରେ ଆଉ କିଏ ରହୁଛନ୍ତି? ଅନ୍ୟ ଆପଣଙ୍କ ଘରେ କିଏ କିଏ ରହୁଛନ୍ତି? ବିବାହିତ କେତେ ଜଣ ରହୁଛନ୍ତି? ଘରର ମାଲିକ ଆଜ୍ଞା? ଆପଣଙ୍କର ଯୋଉ ପାନୀୟ ଜଳ ବ୍ୟବହାର କରୁଛନ୍ତି ପିଇବା ପାଇଁ ସେଟା କେମିତି କଣ କୋଉଠୁ ଆପଣ ବ୍ୟବହାର କରୁଛନ୍ତି? ସାର୍ ଯଦି ଆପଣ ଦୟା କରିବେ, ଆଜ୍ଞା ଆମର ପିଇବା ପାଣି ବାହାରୁ ଆଣୁ, ପାଣି ନାହିଁ, ବହୁତ ଅସୁବିଧା। ଆଉ ଯଦି ଆପଣ ଦେଖିକି ଯିବେ ଯେ ଆମେ ବାହାରୁ ପାଣି ପିଉଛୁ ଆଣିକି, ତଥାପି ଆପଣ କେତେ ଦୂରରୁ ପାଣି ଆଣୁଛନ୍ତି? ଏଇ ତ ପାଖରେ ଆଉ ସେ ଦେଖାଉଛି ଆଉ ସେଇଠୁ ପାଣି ଆସୁଛୁ। ହଉ ଠିକ ଅଛି ଆଜ୍ଞା। ଆପଣଙ୍କ ଘର ଭିତରେ ଆପଣଙ୍କର ପାଇଖାନା ବ୍ୟବହାର କରୁଛନ୍ତି କି ବାହାରେ ଅଛି? ଘର ଭିତରେ ଅଛି। ସେପ୍ଟିକ୍ ଟ୍ୟାଙ୍କ କି ଅଛି, ମାନେ ସେପ୍ଟିକ୍ ଟ୍ୟାଙ୍କ ଅଛି ନା କେମିତି କଣ ଆପଣ? ସାର୍ ଏତେ କାହିଁକି ପଚାରୁଛନ୍ତି ସେଫ୍ଟି ଅଛି କି କ'ଣ ଅଛି କ'ଣ ନାହିଁ? ତାକୁ ବି କହିବ ନା ଆମ ଘର ଭିତରେ ସେଫ୍ଟି ଅଛି କି କ'ଣ ଅଛି? ଯାହାବି ସରକାରଙ୍କ ପାଇଖାନା ଅଛି କି ନାହିଁ, ସେଫ୍ଟି ଅଛି କି କ'ଣ ଅଛି କ'ଣ ନାହିଁ? ଦେଖନ୍ତୁ ଆପଣଙ୍କର ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଅଛି, ସରକାର ପ୍ରୋଭାଇଡ କରୁଛନ୍ତି ପାଇଖାନା ବି। ତ ଯଦି ଆପଣଙ୍କର ସେଇଭଳିଆ ବ୍ୟବସ୍ଥା ନାହିଁ, ସୁନ୍ଦର ବ୍ୟବସ୍ଥା, ତେବେ ଭବିଷ୍ୟତରେ ହେଇପାରେ ସରକାର ଆପଣଙ୍କୁ ସେଇଭଳିଆ ସୁନ୍ଦର ବ୍ୟବସ୍ଥା କରିପାରନ୍ତି। ସାର୍ ସେ ପାଇଖାନା ପଇସା ଆଣିକି ସେ ଖାଇଗଲା ଆମର ୱାର୍ଡ ମେମ୍ବରଟା, ଫେର ଆପଣ ଆସିକି ସେଇ ପାଇଖାନା କଥା ପଇସା ଦିଅନ୍ତୁ। ସେ ଖାଇଗଲେ ସେ କ'ଣ କରିଛନ୍ତି ଆମେ ତ ଜାଣିନାହୁଁ। ଯଦି ଆପଣଙ୍କର ନାହିଁ ବର୍ତ୍ତମାନ ସେଇ ଭଲ ବ୍ୟବସ୍ଥା ନାହିଁ, ତେବେ ଆପଣଙ୍କର ଏଇ ତଥ୍ୟ ଅନୁଯାୟୀ ଆପଣ ଭବିଷ୍ୟତରେ ତାର ଲାଭ ମିଳିପାରେ ଆଉ। ହଉ ଆମର ସେଫ୍ଟି ଅଛି। ପରିବାରରେ କେତେ ଜଣ ଅଛନ୍ତି? ଆପଣ ରେଡ଼ିଓ ବର୍ତ୍ତମାନ ବ୍ୟବହାର କରୁଛନ୍ତି? ରେଡ଼ିଓ ବ୍ୟବହାର କରୁଛନ୍ତି? ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି? ଆଉ ଆଜ୍ଞା ଟେଲିଭିଜନ କିଛି ଅଛି, ଟିଭି ଆଜ୍ଞା? ଆଉ ଇଣ୍ଟରନେଟ୍ କୋଉ ମାଧ୍ୟମରେ ବ୍ୟବହାର କରୁଛନ୍ତି ଆପଣ? ମୋବାଇଲ ବ୍ୟବହାର କରୁଛନ୍ତି? କାହିଁକି ନା ୱାଇଫାଇ ବି କେହି କେହି ନେଉଛନ୍ତି, ସେଇଥିପାଇଁ ମୁଁ ପଚାରିଲି। ଠିକ ଅଛି। ଆପଣଙ୍କ ଘରେ ରହିବା କୋଠରୀ, ମାନେ ଶୋଇବା ଘର କେତେଟା କ'ଣ ଅଛି ଆପଣଙ୍କର? ସାର୍ ସେଟା ବି କ'ଣ ପଚାରିବେ? ଆମ ଘର ରୁମ୍ ଦୁଇଟା। ଆଜ୍ଞା, ଯାହା ତଥ୍ୟ ସରକାରଙ୍କର ଆବଶ୍ୟକତା ଅଛି ସେଇ ସରକାର କହିଛନ୍ତି ଆମ ଘର ଭିତର ଡିଟେଲ୍ସ ଆପଣଙ୍କୁ ଦେବୁ। ଡିଟେଲ୍ସ ଆମେ ପଚାରିବୁ। ଆଜି ଆପଣ ପଚାରିବେ ତିନିଟା ରୁମ୍ ଅଛି, କାଲି ପଚାରିବେ ଆଲମାରିରେ କେତେ ପଇସା ଅଛି, ପରଦିନ ପଚାରିବେ ସୁନା କେତେ ଅଛି, ସବୁ କହୁଥିବେ ଆପଣଙ୍କୁ। ନାଇଁ ଆମେ ଆପଣଙ୍କର ଅଧିକ କିଛି ଆପଣଙ୍କର ଗୋପନୀୟ ତଥ୍ୟ ଆମେ ନେବୁ ନାହିଁ। କେବଳ କେତେଟି ଘର ଭିତରେ ଆମେ ତ ବାହାରୁ ଦେଖୁଛୁ, ଆପଣଙ୍କ ଘର ଭିତରେ କେତେଟା କୋଠରୀ ଅଛି, କେବଳ ସେଇ ସାଧାରଣ ତଥ୍ୟ ହିଁ ଆମେ ଚାହୁଁଛୁ। ଆଜ୍ଞା ବିବାହିତ ଜଣେ। ଆପଣଙ୍କର ଏଇ ଯୋଉ ଆପଣଙ୍କର ଯୋଉ ବଲ୍ ଜଳିଛି, ଇଲେକ୍ଟ୍ରିସିଟି ମାନେ ଆମର ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେଇଟା କୋଉ ମାଧ୍ୟମରେ ବ୍ୟବହାର କରୁଛନ୍ତି? ଇଲେକ୍ଟ୍ରିସିଟି। ଆଉ କିଛି ଘରେ ଇଲେକ୍ଟ୍ରିକ୍ ରହୁନି, ଟିକେ ପବନ ହେଲା ମାନେ ଗଲା 2 ଦିନ 3 ଦିନ। ଆପଣ ଯଦି ଆସନ୍ତି ଟିକେ ଦୟା କରିବେ, କିନ୍ତୁ ପବନ ହେଲେ ବି ଲାଇନ୍ ଟିକେ ଆସିବେ। ଅନ୍ଧାର ହେଇଯାଉଛି, ପିଲା ଛୁଆ ଶୋଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ପଇସା କାମୁଛନ୍ତି। ଆଉ ଆପଣ ଇଲେକ୍ଟ୍ରିକ୍ ବିଷୟରେ ପଚାରୁଛନ୍ତି।
ସେଇଟା କେମିତି ସର୍ବ ହବ ଆପଣ ଟିକେ ବୁଝିବେ ଆଉ। ଆଚ୍ଛା ଆପଣଙ୍କର କ'ଣ ସବୁ ଯାନବାହନ ଅଛି ସାଇକେଲ ବାଇକ୍ ଏମିତି କିଛି ଅଛି? ଗାଡ଼ି ଫାଡ଼ି ଅଛି, ସାଇକେଲ ବାଇକ୍ କେତେଟା ଅଛି? ଗୋଟିଏ ବାଇକ୍ ଅଛି, ଦୁଇଟା ଛୁଆ ଅଛି। ଆଉ କିଛି କାର୍ ଅଛି କି 4 ଚକିଆ ଯାନ? ଆଉ ଆପଣ ରୋଷେଇ ଘରେ କେମିତି କ'ଣ ଜାଳେଣୀ ବ୍ୟବହାର କରୁଛନ୍ତି, ଇନ୍ଧନ କେମିତି ବ୍ୟବହାର କରୁଛନ୍ତି? ଆଜ୍ଞା ଖାଇବାଟା କେମିତି ପ୍ରସ୍ତୁତ କରୁଛନ୍ତି? ଏଲପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି। କାହା ସହିତ କଣ୍ଟାକ୍ଟ ବି ଆଜ୍ଞା ଆଜ୍ଞା। ଦେଖୁଛି ଟିଭିଟା ଚାଲୁଛି ତ ସାର୍ ସେ ସେମିତି ଟିଭିଟା ଖୋଲା ହେଇଛି, ଚାର୍ଜ ନାହିଁ, ପଇସା ନାହିଁ ସେଥିରେ ପକେଇବା ପାଇଁ ଆଉ। ଆଚ୍ଛା ଆପଣଙ୍କର ଜାତି କ'ଣ ଆଜ୍ଞା? ଲ୍ୟାପଟପ୍ କମ୍ପ୍ୟୁଟର କିଛି ଅଛି ଆପଣଙ୍କର? ଆଚ୍ଛା ଆପଣଙ୍କର ଖାଦ୍ୟ ପାନୀୟରେ ମୁଖ୍ୟ ବସ୍ତୁ କ'ଣ ବ୍ୟବହାର କରନ୍ତି, ଯେମିତିକି ଚାଉଳ ହେଲା, ଗହମ ହେଲା? ଆଚ୍ଛା ଆପଣଙ୍କର ମୋବାଇଲ ନମ୍ବରଟା ଆଜ୍ଞା? ସାର୍ ମୋବାଇଲ ନମ୍ବର ତ ଦେବି, ମୁଁ ମୋବାଇଲ ନେଇକି ଅସୁବିଧା ପକେଇବି ନମ୍ବର ନେଇକି। ନାଇଁ ଆପଣଙ୍କର ମୋବାଇଲ ନମ୍ବର କେବଳ ସରକାରଙ୍କ ପାଖରେ ମୋବାଇଲ ନମ୍ବରଟା ଦେବି, ସେଇଟା ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏଇ ଯୋଉ ତଥ୍ୟ ଦେଲେ ଆପଣ ସିଏ ଯେମିତି ଗୋପନୀୟ ରହିବ, ଆପଣଙ୍କ ମୋବାଇଲ ନମ୍ବର ବି ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଆପଣ ମୋବାଇଲରେ ମାରୁଛନ୍ତି, ମୁଁ ମୂର୍ଖ ହେଲେ କ'ଣ ମୁଁ ଜାଣିନି, ଆଉ ମୋବାଇଲରେ ପକେଇ ଦିଅନ୍ତି ମାନେ ସବୁ ଗଭର୍ଣ୍ଣମେଣ୍ଟ ନେଇ ନେବ ମୋର। ମୋବାଇଲ ନମ୍ବର ଦେବି, ମୋବାଇଲ ନମ୍ବରଟା ସାର୍ ସେଟା ଦେଇହେବ। ହଁ ଦେଖନ୍ତୁ ଆପଣଙ୍କ ମୋବାଇଲ ନମ୍ବର ଦେଲେ ଆପଣଙ୍କର କୌଣସି ପ୍ରକାର ତଥ୍ୟ ଚୋରି ହବ ନାହିଁ, କିନ୍ତୁ ଆପଣ ଯଦି କୌଣସି ପ୍ରକାର ଯଦି OTP ସେୟାର କରୁଛନ୍ତି ତାହେଲେ ଆପଣଙ୍କର ମୋବାଇଲ ହ୍ୟାକ୍ ହେଇପାରେ ବା କୌଣସି ପ୍ରକାର ତଥ୍ୟ ଚୋରି ହେଇପାରେ। ତେଣୁ ଆପଣଙ୍କ ମୋବାଇଲ ନମ୍ବର ଦେଲାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସାର୍ ଆପଣ ତ ଆମ ପାଖ ଲୋକ, ଆପଣଙ୍କ ଭରସାରେ ନମ୍ବରଟା ଦଉଛି, ଅସୁବିଧା କିଛି ହେଲେ ଆପଣ ବୁଝିବେ, ଧରିକି ରାସ୍ତା କିଛି ଆଜ୍ଞା ଅସୁବିଧା ହବନି, ଆପଣ ସମ୍ପୂର୍ଣ୍ଣ ଭରସାରେ ଦେଇପାରିବେ। ଆପଣଙ୍କର ଏଇ ତଥ୍ୟ ମୋ ନିଜ ପାଖରେ ବି ରହିବ ନାହିଁ, ଇଏ ସରକାରଙ୍କ ପାଖକୁ ଯିବ। ମୋ ଦ୍ୱାରା କୌଣସି ପ୍ରକାର ଆପଣଙ୍କର ଏଇ ତଥ୍ୟକୁ କୌଣସି ପ୍ରକାର ହସ୍ତଗତ ଅନ୍ୟ ବ୍ୟକ୍ତିକୁ ହସ୍ତଗତ ହେବ ନାହିଁ। बहुत बहुत धन्यवाद आज्ञा, संपूर्ण तथ्य ठीक ठीक भाव आपण ଦେଇଥିବାରୁ बहुत बहुत धन्यवाद ଆପଣଙ୍କ ସାର୍ ଆସିଲେ ମୁଁ ସବୁ କିଛି ଆପଣଙ୍କୁ ଦେଇଦେଇଛି ଆପଣଙ୍କ ଭରସାରେ। ସବୁ କିଛି ଦେଇଦେଇଛି। ଆମେ ବ୍ୟକ୍ତିଗତ ଭାବରେ ଏଠି ଦାୟୀ ରହିବୁନି, ଆପଣ କୌଣସି ପ୍ରକାର ଅସୁବିଧା ସାର୍ ରୁହନ୍ତୁ ସାର୍, ସେଠି ରୁହନ୍ତୁ।